ପିତୃପକ୍ଷରେ ପିଣ୍ଡଦାନ, ପୂର୍ବପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ, ପୁରୀ ତୀର୍ଥ ପୁଷ୍କରିଣୀ ଓ ମହତଥିରେ ଭିଡ଼। ବିଶ୍ୱାସ ରହିଛି ଆଶ୍ୱିନ କୃଷ୍ଣ ପ୍ରତିପଦାଠାରୁ ଅମାବାସ୍ୟା ପର୍ଯ୍ୟନ୍ତ ପିତୃପୁରୁଷ ପିତୃଲୋକ ତ୍ୟାଗ କରି ପୁତ୍ରଲୋକକୁ ଆସିଥାନ୍ତି। ତେଣୁ ସେମାନଙ୍କ ଶାନ୍ତି ତଥା ମୁଖ୍ୟ ଉଦ୍ଦେଶ୍ୟରେ ପିଣ୍ଡଦାନ ଓ ତିଳତର୍ପଣର ବିଧି ରହିଛି। ଏଥିପାଇଁ ପୁରୀର ବିଭିନ୍ନ ତୀର୍ଥ ପୁଷ୍କରିଣୀ ଓ ମହୋଦଧିରେ ଜମିଲାଣି ଭିଡ଼। ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ କରି ତିଳତର୍ପଣ କରୁଛନ୍ତି ଶ୍ରଦ୍ଧାଳୁ। ଏହା ହେଉଛି ପିତୃ ଉପାସନାର ସର୍ବଶ୍ରେଷ୍ଠ ସମୟ, ସର୍ବଶ୍ରେଷ୍ଠ କାଳ। ପିତୃପୁତ୍ରମାନଙ୍କର ପ୍ରଧାନ କର୍ତ୍ତବ୍ୟ ଏ ପିତୃଲୋକରେ ପିତୃପିତାମଙ୍କ ଉଦ୍ଦେଶ୍ୟରେ ତର୍ପଣ କରିବା, ଏହା ହେଉଛି ପୁତ୍ରର ପ୍ରଥମ ପ୍ରଧାନ କର୍ତ୍ତବ୍ୟ। ଯେହେତୁ ମହାଳୟା ଶ୍ରାଦ୍ଧ, ଏଇଟା ମହୁଳା କୂଳକୁ ଦିଆଯାଏ। ଏଥିରେ ଆପଣମାନେ ସାଙ୍ଗସାଥି ଭାଇ ବନ୍ଧୁ ସମସ୍ତଙ୍କୁ ତିଳତକ ତର୍ପଣ ଦେଇପାରିବେ। ଏଇଟା ହେଉଛି ଶ୍ରଦ୍ଧା ଆଦର ଭକ୍ତିରେ ଏ କାର୍ଯ୍ୟ କରାଯାଏ। ଆଜ୍ଞା, 15 ଦିନ ଧରି ଶ୍ରୀକ୍ଷେତ୍ରର ବିଭିନ୍ନ ତୀର୍ଥ ପୁଷ୍କରିଣୀରେ ଗହଳି ଚହଳି ଲାଗି ରହିବ। ବିଭିନ୍ନ ଫୁଲ, ରାଶି, ଚାଉଳ, ନୈବେଦ୍ୟ ଅର୍ପଣ କରି ଶ୍ରାଦ୍ଧ କରୁଛନ୍ତି ଶ୍ରଦ୍ଧାଳୁ। ଏଥିପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଏହି ଅବସରରେ ଅନେକ ତୀର୍ଥସ୍ଥାନରେ ଅସ୍ଥି ବିସର୍ଜନ ମଧ୍ୟ କରିଥାନ୍ତି ଶ୍ରଦ୍ଧାଳୁ। ଶ୍ରଦ୍ଧାରୁ ଶ୍ରାଦ୍ଧ, ପିତୃପୁରୁଷମାନଙ୍କୁ ଶ୍ରାଦ୍ଧ ଦେଲେ ଯେ ନିଜର ସର୍ବକାର୍ଯ୍ୟ ସିଦ୍ଧି ହୁଏ ଏବଂ ପିତୃପୁରୁଷ ଦେବଲୋକରୁ ତୁମକୁ କୃପା ଦୃଷ୍ଟିରେ ଅନେଇ ରଖିଥାନ୍ତି। ଯେମିତି ଆମେ ସବୁ ଟିକେ ନାକୁ କୌଣସି ଜିନିଷରେ ହେଲେ ଆମେ ମହାପ୍ରଭୁଙ୍କୁ ଡାକୁଛେ, ସ୍ମରଣ କରୁଛେ, ବିଘ୍ନ ବିନାଶଙ୍କୁ ଡାକୁଛେ, ସେମିତି ଆମର ପିତୃପୁରୁଷଙ୍କୁ ଯଦି ଆମେ ସବୁବେଳେ ମନରେ ରଖିବା, ନିଶ୍ଚିତ ରୂପେ ସେ ଆମକୁ ଉଚିତ ମାର୍ଗ, ଉଚିତ ପଥ ସବୁବେଳେ ଦେବେ। ଭାରି ଖୁସି ଏଇଟା, ଏଇଟା ବର୍ଷକେ ଥରେ ଏଇଟା ଭାରି ଖୁସି ଲାଗୁଛି। ଆଉ ମନରେ ଉତ୍ସାହ ଉଦ୍ଦୀପନା ରହିଲେ ଏଇଟା ହୁଏ, ମନରେ ଭକ୍ତିଭାବ ରହିଲେ ଏଇଟା ହୁଏ। 15 ଦିନ କୌଣସି ଜାଗାରେ ଖାଇବୁ ନାହିଁ, କୌଣସି ଜାଗାରେ ପାଣି ପିଇବୁ ନାହିଁ, ନିଜ ଘରେ ଖାଇବୁ, ଆଉ ଏ ନିଷ୍ଠାର ସହ 15 ଦିନ ରହିବୁ। ଯେଉଁମାନେ ପିତୃପକ୍ଷ ତିଥିରେ ତିଳତର୍ପଣ କରିପାରନ୍ତି ନାହିଁ ସେମାନେ ଦୀପାବଳି ଅମାବାସ୍ୟା ଦିନ ବଡ଼ବଡ଼ୁଆ ଡାକି ଶ୍ରାଦ୍ଧ ପ୍ରଦାନ କରିବାର ବିଧି ଆଉ ପରମ୍ପରା ରହିଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।